ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଡାକିବା ପାଇଁ ଶନିବାର ଦିନ କେଉଁ କେଉଁ ସାମାନ ଘରୁ ବାହାର କରିବେ। ସାଧାରଣତଃ କୌଣସି ଘରକୁ ଧନ ଆସିବାର ସଂକେତ ହେଉଛି ଯାହା ଘରେ କୌଣସି ଝଗଡ଼ା ଗଣ୍ଡଗୋଳ ନଥିବ, ଘରର ସବୁ ସଦସ୍ୟମାନେ ନିଜ ନିଜ କାମରେ ଲାଗିଥିବେ ଏବଂ ସେମାନଙ୍କ ଶରୀର ସୁସ୍ଥ ଥିବ, ଘର ଦ୍ୱାର ଏତେ ସଫା ଥିବ ଯେ କୌଣସି ରୋଗ ଆକ୍ରମଣ କରିପାରିବ ନାହିଁ, ଘରେ ଏତେ ଧନ ଥିବ ଯେ ସମସ୍ତଙ୍କର ଆବଶ୍ୟକତା ପୂରଣ ହୋଇପାରୁଥିବ ଏବଂ କୌଣସି ଗୋଟିଏ ଗରିବ ଲୋକର ସେବାରେ ଲାଗିପାରୁଥିବ। ଘରକୁ ଧନ ଆସିବାର ଅନ୍ୟ ଅର୍ଥ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଭଲ ସାମଞ୍ଜସ୍ୟ ରହିଥିବ। ଏହିପରି ଘରେ ଖୁସି ଏବଂ ଧନର ବର୍ଷା ହୋଇଥାଏ। ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ଘରେ ଏହି ପ୍ରକାର ପରିବେଶ ଚାହୁଁଛନ୍ତି ତ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଘରେ ଧୂଳି ରହିବାର ଅର୍ଥ ଦାରିଦ୍ରତାର ସଂକେତ ଅଟେ। ଘରେ ଥିବା ଅଦରକାରୀ ବସ୍ତୁଗୁଡ଼ିକ ମଧ୍ୟ ସୁପ୍ରଭାବ ଏବଂ କୁପ୍ରଭାବ ପକାଇଥାନ୍ତି, ଯାହାର ପ୍ରଭାବ ପରିବାରର ସଦସ୍ୟ ଉପରେ ପଡ଼ିଥାଏ। ଘରେ ଏହିପରି କେତେ ଅଦରକାରୀ ବସ୍ତୁ ପଡ଼ିଥାଏ ଯେ ସେଗୁଡ଼ିକ ଘରେ ରହିଲେ ଘରକୁ ଅଲକ୍ଷ୍ମୀ ଆସିଥାନ୍ତି। ମହାଲକ୍ଷ୍ମୀଙ୍କୁ ନିଜ ଘରକୁ ଡାକିବା ପାଇଁ ଶନିବାର ଦିନ ନିଜ ଘରୁ ଅଦରକାରୀ ବସ୍ତୁ ବାହାର କରନ୍ତୁ। ଜ୍ୟୋତିଷମାନେ ମାନନ୍ତି ଯେ ଶନିବାର ଦିନ ଅଦରକାରୀ ବସ୍ତୁ ବିକିବା ଭଲ ଅଟେ। ମାନାଯାଏ ଯେ ଶନିଦେବ ଅଦରକାରୀ ଏବଂ ପୁରୁଣା ବସ୍ତୁ ପାଇଁ କାରକ ଗ୍ରହ ଅଟନ୍ତି। ତେଣୁ ଯେଉଁମାନଙ୍କ ଜାତକରେ ଶନିଗ୍ରହ ରହିଛନ୍ତି, ତାଙ୍କୁ ନିଶ୍ଚୟ ଶନିବାର ଦିନ ଅଦରକାରୀ ବସ୍ତୁକୁ ଘରୁ ବାହାର କରିବା ଦରକାର। ଏହିପରି କଲେ ଚୋରି ଏବଂ ଆକ୍ସିଡେଣ୍ଟରୁ ରକ୍ଷା ମିଳିଥାଏ। ଫ୍ରେଣ୍ଡସ୍, ଶନିବାର ଦିନ ସକାଳେ କଳା ପୋଷାକ, ପୁରୁଣା ଷ୍ଟିଲ୍ ସାମାନ, ପୁରୁଣା କାଠ ଫର୍ଣ୍ଣିଚର ଆଇଟମ୍ ଦାନ କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଶନିବାର ଦିନ ସନ୍ଧ୍ୟାରେ ବନ୍ଦ ହୋଇଯାଇଥିବା ଘଣ୍ଟା, ଜଙ୍ଗ ଲାଗିଥିବା ଲୁହାର ସାମାନ ଏବଂ ପୁରୁଣା ବସ୍ତ୍ର ଦାନ କରିବା ଦ୍ୱାରା ତନ୍ତ୍ର ଏବଂ ମନ୍ତ୍ରରୁ ରକ୍ଷା ମିଳିଥାଏ। ମନେ ରଖିବେ, ଶନିବାର ଦିନ ସକାଳୁ ସକାଳୁ ଘରର ସବୁ କୋଣକୁ ଭଲ ଭାବରେ ସଫା କରିବେ ଏବଂ ଘରର ଛାତରେ ଅଦରକାରୀ ସାମାନ ଜମା ହେବାକୁ ନଦେବେ। ଯଦି ଘରେ କିଛି ଇଲେକ୍ଟ୍ରିକ୍ ସାମାନ ବନ୍ଦ ହୋଇ ପଡ଼ିଛି କିମ୍ବା ଖରାପ ହୋଇଯାଇଛି, ତାକୁ ତିଆରି କରିଦିଅନ୍ତୁ, ନଚେତ୍ ବିକି ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଯଦି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।